सामनाକୁ ଆସିଛନ୍ତି ଲୋବହାସ୍ତାଙ୍କର ପ୍ରଥମ ସ୍ତ୍ରୀ ଓ 10 ବର୍ଷର ଝିଅ। ହଁ ଆଜ୍ଞା, ଇଣ୍ଟରନ୍ୟାସନାଲ ବ୍ଲଗର ଲୋବହାସ୍ତାଙ୍କର ପ୍ରଥମ ସ୍ତ୍ରୀ ମାନ୍ଦୋ ହାସ୍ତା ଏବେ ସାମ୍ନାକୁ ଆସିଛନ୍ତି। ସାଙ୍ଗରେ ତାଙ୍କରି ଝିଅ ପରାଇନି ହାସ୍ତାକୁ ବି ସାଙ୍ଗରେ ଆଣିଛନ୍ତି କ୍ୟାମେରା ସାମ୍ନାକୁ। ଏ ଫୁଟେଜ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଲୋବହାସ୍ତାଙ୍କର ପ୍ରଥମ ସ୍ତ୍ରୀ ମାନ୍ଦୋ ହାସ୍ତା ଓ ଲୋବହାସ୍ତାଙ୍କର ଝିଅ 10 ବର୍ଷର ଝିଅ ପରାଇନି ହାସ୍ତା। ଛୋଟିଆ ବାଇଟ୍ଟେ ମଧ୍ୟ ଦେଇଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଶୁଣେଇବି। ଏ ଖବର ଆପଣମାନେ ଜାଣିସାରିଛନ୍ତି ଯେ ଇଣ୍ଟରନ୍ୟାସନାଲ ବ୍ଲଗର ଲୋବହାସ୍ତାଙ୍କ ନାଁରେ ବେଙ୍ଗାଲୁରୁରେ ଏଫଆଇଆର୍ କରାଯାଇଛି। ସେ ଖବର ଆଡ଼କୁ ମୁଁ ଯିବିନି। ଏଇଟା ବି ନିରାଟ ସତ୍ୟ। ସେ ଝିଅକୁ ଟର୍ଚର କରାଯାଉଥିଲା ଲୋବହାସ୍ତାଙ୍କ ଦ୍ୱାରା। ସେ ବାଧ୍ୟ ହୋଇଛନ୍ତି ସୁଇସାଇଡ଼୍ କରିବା ପାଇଁ। ଏଇଟା ନିରାଟ ସତ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ କଥା ଉଠୁଛି ଯେ ଲୋବହାସ୍ତା ବିବାହିତା କି ଅବିବାହିତା। ଲୋବହାସ୍ତା ବିବାହିତା। ସେ 2014ରେ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀକୁ 2-3 ବର୍ଷ ରଖି ତାକୁ ଛାଡ଼ି ଦେଇଥିଲେ। ତାକୁ ଛାଡ଼ି ଦ୍ୱିତୀୟ ବିବାହ କରିଥିଲେ ବାଲେଶ୍ୱର ଅଞ୍ଚଳରୁ, ଏବଂ ତା ସହିତ 2-3 ବର୍ଷ ରଖି ତାକୁ ବି ଛାଡ଼ି ଦେଇଛନ୍ତି। ଦୁଇଟା ସ୍ତ୍ରୀର ଦୁଇଟି ପିଲା। ପ୍ରଥମ ସ୍ତ୍ରୀର ଝିଅ ଯେଉଁଟା ଏବେ ଆପଣ ଫୁଟେଜ୍ ଦେଖୁଛନ୍ତି, ଦ୍ୱିତୀୟ ସ୍ତ୍ରୀର ଗୋଟିଏ ପୁଅ ଅଛି, ଯେଉଁମାନେ ଏବେ ସାମ୍ନାକୁ ଆସିନାହାନ୍ତି, ହୁଏତ ଆଗାମୀ ଦିନରେ ଆସିପାରନ୍ତି। ଏଇଟା ଆମ ସାନ୍ତାଳୀ ୟୁଟ୍ୟୁବ୍ ଚ୍ୟାନେଲଙ୍କ ମଧ୍ୟରେ କିମ୍ବା ସାନ୍ତାଳୀ ମିଡ଼ିଆଙ୍କ ଭିତରେ ଏଇଟା ପ୍ରମାଣ କରାଯାଇଛି। କିନ୍ତୁ ଓଡ଼ିଆ ଚ୍ୟାନେଲରେ ଏବେ କଥା ଉଠୁଛି ଯେ ଲୋବହାସ୍ତା ବିବାହିତା କି। ଏଇଟା କ୍ଲିଅର କରାଯାଇନି ବର୍ତ୍ତମାନ ସୁଦ୍ଧା ଯେ ଲୋବହାସ୍ତା ବିବାହିତା। ପୂର୍ବରୁ ଦୁଇଟି ତାଙ୍କର ସ୍ତ୍ରୀ ଅଛି, ଦୁଇଟି ତାଙ୍କର ପିଲା ଅଛନ୍ତି। ଏହି କଥାକୁ କୌଣସି ଓଡ଼ିଆ ଚ୍ୟାନେଲ ବର୍ତ୍ତମାନ ସୁଦ୍ଧା କ୍ଲିଅର ଭାବରେ ଜଣେଇନି ଲୋକଙ୍କୁ, କିମ୍ବା ଦର୍ଶକମାନଙ୍କୁ କ୍ଲିଅର ଭାବରେ ଜଣେଇନି। ଏଣୁ ଆମେ ଭାବିଲେ ଯେ ଗୋଟେ ଭିଡ଼ିଓ ଓଡ଼ିଆରେ କରିବା। ଓଡ଼ିଆରେ କରି ଓଡ଼ିଆ ଦର୍ଶକଙ୍କୁ ଆମେ କ୍ଲିଅର ଭାବରେ ସଫା କହିଦେବା ଯେ ଲୋବହାସ୍ତା ପୂର୍ବରୁ ବିବାହିତା ଓ ଦୁଇଟି ତାଙ୍କର ସ୍ତ୍ରୀ ଓ ଦୁଇଟି ପିଲା ମଧ୍ୟ। ତାଙ୍କର ପ୍ରଥମ ସ୍ତ୍ରୀଙ୍କର ପ୍ରଥମେ ଭିଡ଼ିଓ ଦେଖି ସାରନ୍ତୁ, ତାପରେ ଆମେ ଆଗକୁ ପୁରା ଚର୍ଚ୍ଚା କରିବା। ପରିଚୟ କହିବ ତମ ମାନ୍ଦୋ ହାସ୍ତା, ଘର ଚରଣପାଳ ଆଇଟିଆଇ। କଥା ଉଠୁଛି ତମେ ହଉଛ ଲୋବହାସ୍ତାର ପତ୍ନୀ ବୋଲି, ଏଟା ସତ ନା ମିଛ? ହଁ, ମୁଁ ତାଙ୍କ ପତ୍ନୀ ଲୋବହାସ୍ତାଙ୍କର। କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ ଟିକେ କହିବ? ଆମର ଭଲର ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି। ତାପରେ କଣ ହେଲା, କେତେ ବର୍ଷ ଲୋବ ସହିତ ସଂସାର ଛଡି କେତେ ବର୍ଷ ଥିଲା ଲୋବ ପାଖରେ? 3 ବର୍ଷ ଥିଲେ। ତାପରେ କଣ ହେଲା ଘଟଣା? 3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି। ତ ଆମେ ମା ଯାଇକି ଆମକୁ ନେଇ ଆସିଲା। ତାପରେ ଲୋବ ସହିତ ଯୋଗାଯୋଗ ହେଇଥିଲା କି ନାଇଁ? ସେ ଯୋଗାଯୋଗ ନା, ସେ ଆମକୁ ଫୋନ କରିଲେନି କି ପଚାରିଲେନି, ଆମେ ବି ତାଙ୍କୁ ଫୋନ କରିନୁ। ଲୋବହାସ୍ତା ମାନ୍ଦେ ହାସ୍ତାଙ୍କୁ, ଯିଏ ପ୍ରଥମ ସ୍ତ୍ରୀ, ତାଙ୍କୁ 2-3 ବର୍ଷ ରଖି ତାକୁ ଛାଡ଼ି ଦେଇଛି। 2014 ମସିହାରେ ତାଙ୍କର ବାହାଘର କରାଯାଇଥିଲା, ଆରେଞ୍ଜ ମ୍ୟାରେଜ ହେଇଥିଲା। 2-3 ବର୍ଷ ତାଙ୍କ ସାଙ୍ଗରେ ରହିଲା, ଏବଂ ଲୋବହାସ୍ତା ଘରେ ରୁହନ୍ତି ନାହିଁ, ତାଙ୍କ ସ୍ତ୍ରୀ କଥା ବୁଝନ୍ତି ନାହିଁ। ଏମିତି ସବୁଦିନ ସେ ବୁଲନ୍ତି। ଏଣୁକରି ତାଙ୍କ ଭିତରେ ଗୋଟେ ଝଗଡ଼ା ତିଆରି ହେଲା, ଏବଂ ସେ ମାନ୍ଦେ ହାସ୍ତା ତା ବାପ ଘରକୁ ଚାଲି ଆସିଲା। ଏବଂ ସେ ଲୋବହାସ୍ତା ବି କେବେ ତାକୁ ତା ବାପ ଘରକୁ ଡାକିବା ପାଇଁ କି ଫେରାଇ ନେବା ପାଇଁ କେବେ ଆସିନାହାନ୍ତି, କି ଏମାନେ ମଧ୍ୟ ଯୋଗାଯୋଗ କରିନାହାନ୍ତି। ତା କିଛି ଦିନ ଗଲା ପରେ ଲୋବହାସ୍ତା ଦ୍ୱିତୀୟ ବିବାହ କରୁଛନ୍ତି। ଏ ପ୍ରଥମ ସ୍ତ୍ରୀ ଜାଣୁଛନ୍ତି ଯେ ଲୋବହାସ୍ତା ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଲେ। ସେ ଦ୍ୱିତୀୟ ବିବାହ କରିଥିବା ସ୍ତ୍ରୀଙ୍କୁ ମଧ୍ୟ 2-3 ବର୍ଷ ପରେ ତାକୁ ମଧ୍ୟ ଛାଡ଼ି ଦେଉଛନ୍ତି। ତାର ଗୋଟାଏ ପୁଅ ପିଲା କୁହାଯାଉଛି। ଏଇଟା ମୁଁ କହୁନି, ଲୋବହାସ୍ତାଙ୍କ ଗାଁର ଯିଏ ଗ୍ରାମ ମୁଖିଆ, ଯେଉଁଟା ଆମ ସାନ୍ତାଳୀରେ ମଝି ବାବା ବୋଲି କୁହାଯାଏ, ଏବଂ ମଝି ବାବାଙ୍କ ଦ୍ୱାରା ହିଁ ବାହାଘର କରାଯାଏ ଆମ ସାନ୍ତାଳୀ ସମ୍ପ୍ରଦାୟମାନଙ୍କର। ଆପଣମାନେ ଯଦି ଜାଣିନାହାନ୍ତି, ଏଇଟା ଜାଣିଥାନ୍ତୁ ଯେ ପ୍ରତ୍ୟେକ ସାନ୍ତାଳୀ ଗାଁରେ ଗୋଟେ ମଝି ବାବା ଥାଏ, ଏବଂ ସେ ମଝି ବାବାଙ୍କ ଦ୍ୱାରା ହିଁ ସାନ୍ତାଳୀ ସମ୍ପ୍ରଦାୟ ଲୋକମାନଙ୍କର ବାହାଘର ସବୁ କରାଯାଇଥାଏ। ସେ ମଝି ବାବା କହିସାରିଛନ୍ତି
ଯେ ସେ ତାକୁ ଦ୍ୱିତୀୟ ସ୍ତ୍ରୀକୁ ସେ ମଧ୍ୟ ସେ ଆଣିଥିଲା ତାଙ୍କର ପୁଅ ପିଲା ଏମିତି ଅନେକ ଏବେ ସାନ୍ତାଳୀ ମିଡ଼ିଆରେ ଏଇଟା ପ୍ରମାଣ କରାଯାଇସାରିଛି। ତାକୁ ମଧ୍ୟ ଛାଡ଼ି ଲବ ହାସ୍ତା ୟୁଟ୍ୟୁବ୍ ଆରମ୍ଭ କରିଥିଲା ସାନ୍ତାଳୀରେ ଭିଡ଼ିଓ ତିଆରି କରି ଓଡ଼ିଆରେ ତିଆରି କଲା ଇଣ୍ଟରନ୍ୟାସନାଲ୍ ବ୍ଲଗର ହେଲା ଅଳ୍ପ ସମୟ ଭିତରେ ଗୋଟେ ଫେମସ୍ ବ୍ଲଗର ତିଆରି ହୋଇଗଲା। କିନ୍ତୁ ଫେମସ୍ ହେଲା ପରେ ଏବେ ଯେଉଁ ଯୁବତୀ ଆତ୍ମହତ୍ୟା କରିଛନ୍ତି ସେ ଯୁବତୀଙ୍କ ସମ୍ପର୍କରେ ଆସୁଛନ୍ତି ଲବ ହାସ୍ତା ତାକୁ ସାଙ୍ଗରେ ନେଇ ବୁଲାଉଛନ୍ତି ନିଜର ଗାର୍ଲଫ୍ରେଣ୍ଡର ପରିଚୟ ଦେଉଛନ୍ତି ମୁଁ ଅବିବାହିତା ବୋଲି ସେ କହୁଛନ୍ତି। ଯେତେବେଳେ ସେ ଯୁବତୀ ଜଣକ ଯେ ଆତ୍ମହତ୍ୟା କରିଛନ୍ତି ସେ ଯୁବତୀ ଜଣକ କହୁଛନ୍ତି ଜାଣିଲେ ଯେ ଲବ ହାସ୍ତାଙ୍କର ପୂର୍ବରୁ ଦୁଇଟି ସ୍ତ୍ରୀ ଥିଲେ ସେତେବେଳେ ଲବ ହାସ୍ତା ଓ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ମଧ୍ୟରେ ଗୋଟେ ଝଗଡ଼ା ସୃଷ୍ଟି ହେଉଛି ଏବଂ ସେ ଝଗଡ଼ାରେ ଭିତରେ ଲବ ହାସ୍ତା ତାକୁ ଏତେ ଟର୍ଚର କରିଲେ ଯେ ସେ ଝିଅଟା ସୁଇସାଇଡ଼ କରିବା ପାଇଁ ବାଧ୍ୟ ହେଲା। ଏଇଟା ନିରାଟ ସତ୍ୟ। ଆପଣମାନେ ଜାଣିନାହାନ୍ତି ଏଇଟା ସାନ୍ତାଳୀ ମିଡ଼ିଆରେ କ୍ଲିଅର କରାଯାଉଛି। କିଛି କଲ୍ ରେକର୍ଡ଼ିଂ ମଧ୍ୟ ଅଛି ଏଫଆଇଆର୍ ତ ଆପଣମାନେ ଦେଖିସାରିଛନ୍ତି କଲ୍ ରେକର୍ଡ଼ିଂ ମଧ୍ୟ କିଛି ଅଛି ଯେଉଁଟା ସାମ୍ନାକୁ ଆସିବ ପୋଲିସର ନିର୍ଦ୍ଦେଶ କ୍ରମେ ସେ କଲ୍ ରେକର୍ଡ଼ିଂକୁ ଏବେ ସୁଦ୍ଧା ଭାଇରାଲ୍ କରାଯାଉନାହିଁ ସେ କଲ୍ ରେକର୍ଡ଼ିଂ ମଧ୍ୟ ସାମ୍ନାକୁ ଆସିବ ଏବଂ ଲବଙ୍ଗ ଏଇଟା ବି କୁହାଯାଉଛି ଯେ ଲବ ହାସ୍ତା କୁଆଡ଼େ ସେ ଝିଅଙ୍କର ଆଇଫୋନ୍ ମଧ୍ୟ ମଝିରେ ମଝିରେ ନିଅନ୍ତି ଲବ ହାସ୍ତା ପୁରା ସେ ଝିଅର ଆକ୍ସେସ୍ ଫୋନ୍ର ଆକ୍ସେସ୍ ମେଲ୍ ଆଇଡ଼ିର ଆକ୍ସେସ୍ ଫେସବୁକ୍ ଇନଷ୍ଟାଗ୍ରାମ୍ ସବୁର ଲଗ୍ଇନ୍ ଲବ ହାସ୍ତାଙ୍କ ପାଖରେ ମଧ୍ୟ ଥାଏ। ଲବ ହାସ୍ତା ମଧ୍ୟ ସେ ଝିଅ ପାଖରୁ କିଛି ପଇସା ନେଇ ଦେଶ ବିଦେଶ ଯାତ୍ରା କରେ। ଯୁବତୀଟି ଯେତେବେଳେ ସୁଇସାଇଡ଼ କରୁଛି ସେତେବେଳେ ସବୁ କଥା ସାମ୍ନାକୁ ଆସୁଛି। କିଛି ଭକ୍ତ ଲବ ହାସ୍ତାଙ୍କର ଅଛନ୍ତି ଯେ ସେ ଏପର୍ଯ୍ୟନ୍ତ ହଜମ କରିପାରୁନାହାନ୍ତି ଏ କଥାକୁ ଯେ ଲବ ହାସ୍ତା ବିବାହିତା ଲବ ହାସ୍ତା ପାଇଁ ସେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି। ଏଇଟା କିଛି ଲୋକ ଏପର୍ଯ୍ୟନ୍ତ ହଜମ କରିପାରୁନାହାନ୍ତି। ଆପଣ ଦେଖନ୍ତୁ ଗୋଟେ ପୂର୍ବରୁ 10 ବର୍ଷ ପୂର୍ବରୁ ବାହାଘର ହୋଇଥିବ ଏଇଟା ଗୋଟେ ଆକ୍ସିଡେଣ୍ଟ ଆମେ କହିପାରିବା ବିଲକୁଲ ଆକ୍ସିଡେଣ୍ଟ 2 ଥର 3 ଥର ବଡ଼ ବଡ଼ ସେଲିବ୍ରିଟି ବାହା ହେଉଛନ୍ତି ନ୍ୟୁଜ୍ରେ ଚାଲୁଛି କାହାର କିଛି ଫରକ ପଡ଼ୁନି ଏଇଟା ଗୋଟେ ଆକ୍ସିଡେଣ୍ଟ ବି ଆମେ କହିପାରିବା। କିନ୍ତୁ ଲବ ହାସ୍ତାଙ୍କର ଗୋଟିଏ ଝିଅ ଅଛି ଗୋଟେ ପୁଅ ଅଛି ସେ ଝିଅ କ'ଣ ଖାଉଛି କ'ଣ ପିନ୍ଧୁଛି ପାଠ ପଢ଼ୁଛି କି ନାହିଁ କେଉଁ ଅବସ୍ଥାରେ ସେ ରହୁଛି ସେ ଲବ ହାସ୍ତାଙ୍କର ଟିକିଏ ବି ଚିନ୍ତା ନାହିଁ। ସେ ଏତେ ମାନେ ଏମିତି ମାନସିକତାର ଲୋକ ଯେ ସେ ନିଜ ଝିଅକୁ ପଚାରିବନି ନିଜ ପୁଅକୁ ପଚାରିବନି ଯେ ତମେ କେମିତି ରହୁଛ। ଠିକ୍ ଅଛି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ବିବାଦ ହେଲା ଆପଣ ଡିଭୋର୍ସ ନେଇପାରିବେ କିନ୍ତୁ ଆପଣଙ୍କ ରକ୍ତରେ ଯେଉଁ ତିଆରି ହୋଇଥିବା ଝିଅ ତାକୁ ଆପଣ କେମିତି ଭୁଲିଯିବେ। ଲବ ହାସ୍ତା ସେ ଝିଅକୁ ଦେଖିନି ମୂଳରୁ ଦେଖିନି ଏପର୍ଯ୍ୟନ୍ତ ଲବ ହାସ୍ତା ସେ ଝିଅକୁ କେବେ ଦେଖି ନାହିଁ। ସେ ଝିଅ ମଧ୍ୟ କହୁଛି ଯେ ମୁଁ ଲବ ହାସ୍ତାକୁ କେବେ ଦେଖି ନାହିଁ କେବଳ ଫଟୋରେ ଦେଖିଛି ମୋ ବାପାଙ୍କୁ କେବେ ମୁଁ ଦେଖି ନାହିଁ। ଝିଅ ତମ ପରିଚୟ କହିବ? ପରାଣୀ ହାସ୍ତା। ବାପାଙ୍କ ନାଁ? ଲବ ହାସ୍ତା। ତମେ ବ୍ଲଗର ଲବ ହାସ୍ତାର ଝିଅ? ହଁ। ମିଛ କହୁନ ତ? ନା। ସତ କହୁଛ? ହଁ। କେମିତି ପ୍ରମାଣ ପାଇବା ତମେ ଲବ ହାସ୍ତାର ଝିଅ ବୋଲି? ମୋ ଆଧାର କାର୍ଡରେ ଅଛି। ତମ ଆଧାର କାର୍ଡରେ ଲବ ହାସ୍ତା ନାଁ ଅଛି? କେଉଁ ଭଳିଆ ମାନସିକତାର ଇଏ ଜଣେ ଲୋକ ଆପଣମାନେ ଜାଣିପାରୁଥିବେ। ଏଇଟା ଆକ୍ସିଡେଣ୍ଟାଲି ହେଇପାରେ ଆକ୍ସିଡେଣ୍ଟାଲି ସେ 5 ଥର ବାହା ହେଇପାରନ୍ତି ଡାଇଭର୍ସ କରିପାରେ ଏଇଟା ତାର ଆକ୍ସିଡେଣ୍ଟାଲି ହେଇପାରେ କିନ୍ତୁ ତାଙ୍କ ରକ୍ତରେ ଗଢ଼ା ହେଇଥିବା ଗୋଟେ ପୁଅ ଗୋଟେ ଝିଅକୁ ସେ କେମିତି ଭୁଲି ଯାଉଛି ଏଇଟା ଏକ ବିରାଟ କଥା। ଲବଙ୍କର ମାନବିକତା କିମ୍ବା ଲବଙ୍କର ମଣିଷପଣିଆ ଉପରେ ବି ଏ ପ୍ରଶ୍ନ ଉଠୁଛି। ସୁଇସାଇଡ଼ କରିଥିବା ଯୁବତୀଙ୍କୁ ଲବ ହାସ୍ତା ଏମିତି ୟୁଜ୍ କରି ତାକୁ ଛାଡ଼ି ଦେବା ପାଇଁ ଲବ ହାସ୍ତାଙ୍କର ପୂର୍ବରୁ ଏଇଟା ପ୍ଲାନ୍ ଥିଲା। ଆପଣମାନେ ଦେଖିଥିବେ ଅର୍ଗସ୍ ବ୍ରଡ଼କାଷ୍ଟରେ ଲବ ହାସ୍ତା ଯାଇ କହିଥିଲା ଯେ ହଁ ଇଏ ମୋର ଗାର୍ଲଫ୍ରେଣ୍ଡ ଏଇଟା ସ୍ୱୀକାର କରିଥିଲା କଥାବାର୍ତ୍ତା ଚାଲିଛି ଆଗକୁ ଆମେ ବାହା ହେଇପାରୁ ନ ହେଇପାରୁ ହୁଏତ ଝିଅଟା ବଦନାମ କରିବା ପାଇଁ ଆସିଥାଇପାରେ ଏଇ କଥା ସେ ଲବ ହାସ୍ତା କହିଥିଲେ। ଏଇଟା ଦେଖନ୍ତୁ ପ୍ରଥମେ ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ ତ ସେ ଝିଅ କିଏ? एक्चुअली एना तो मोर से फ्रेंड अच्छी
आमे रिलेशन सेमते अच्छी सांगरे बुलाबुली करछु देखा करछु तो हम दी जन भितर डिस्कशन चलची कथावार्ता चलची इन फ्यूचर में भी हमें मैरिज करि पारो से इंडियन ना नॉन इंडियन एक्चुअली तांको माँ होची नेपाली अच्छा तांको बापा इंडियन आर्मी रे थिले इंडिया रे ये करथले लास्ट टाइम तांको बापा 2 वर्ष तर डेट करछन्ते बेंगल तांको घर किंतु जेहेतु हम इंडिया रो ये तो इंडिया रे ही किंतु तांकर अधा प्रॉपर्टी नेपाल रे अछि तांको माँ संभाळछन्ते अधा एपटे किंतु से मनरु बहुत भलो भल पाउछन्ती से झियोटी को अच्छी डिग्री फीलिंग्स किंतु मे बी इन फ्यूचर मो जणाई चंदी ताको हां जणी से भी भल पाइबा स्वीकार करूचंदी बाहर हेई पारे ए फेमस होला पर बहुत सारा झियो कथा हुअंती प्रपोज करंती बट काहा को मन पड़ी परिबेनी होय तो ये भी आसी ये भी पळे जाई पारे जेतले गोटे ये रे थांते ना लोकन को बहुत सारा लोक आसंते के भलो तम भलो पई आसंते के आसंते जानते तो मते से ताको भी डाउट लागु छी आ मु भी एना कंफ्यूज अछि कि एना मो ना अछि मे भी के आस परिबो ये करि परिबो भल पाइबा बहाना रे भी बहुत सारा जिंस लोक बदनामी कर दे जान तो मते सेटा भी डर अछि मो जो ना कमे छी सेटा केबे खराब न हो मनरु भल पाइछि किंतु ता भितरे कोन होय ना जेतेले आपण गोटे रिलेशन स्टार्ट होय तो सेतेले सब पॉजिटिव जिंस देखा जाय जेतेले देख मु भी जत्ते भलो हेले भी आपण जो माने मो व्यूअर्स मते भलो देखु जने मो भितरे भी खराब अछि जेतेले मो खराब जिंसटा को देखा जाय लोक साइड हे जाते भल पाइबा जे हुए तो बदनाम करने को आसी थाई पारे एटा कहीं कहिथिले लोभहस्ता पूर्वरु एटा आपण मानक बुझिबा को पड़िबो जे लोभहस्ता जानिथिले जे जानिथिला भलो भाबरे जानिथिला जे दिने ना दिने ए युवती को मु छाड़ीबी एवं ए युवती जेतेबेले तार रिएक्शन सामना को आनिबो किबा से तार क्लेम करिबो मु लोभहस्तार कोन स्त्री की गर्लफ्रेंड कोन क्लेम करिबो सेतेबेले लोभहस्ता कहबो मु कहिथिली पूर्वरु जे ये मते बदनाम करिबा पई आसीथिला बदनाम करिबा पई आसीथिला ओ बदनाम करूछि एबे लोभहस्ता एई कथा से कहितांता सेतेबेले आ से जानिथिला जे मु याकू छाड़ी देबी साइड कर देबी किछि दिन ता संगरे बुलिबी मस्ती करिबी ताकू व्यवहार करिबी मोर जो हवास जोटा कहउछन से हवास मेंटेबी एवं ताकू छाड़ देबी एटा लोभहस्तार प्लान थिला सेथि पई से पूर्वरु कहिथिला जे मे बी ए झियोटी मते बदनाम करिबा पई आसी थाई पारे नहले से काहे कहबो लोभहस्ता आज जदि आमे देखिबा से युवती जनक जदि सुइसाइड करि न थांता एवं खाली एमिति एलिगेशन गोटे लगे थांता जे लोभहस्ता मते एमिति टर्चर करूछि लोभहस्ता मते जोरदार टर्चर करूछि मु सही पारुनी जदि से झियोटा एफआईआरटा दे थांता ता हेले कोनोसी लोक विश्वास को नै न थांते उल्टा लोभंकर किछि भक्त जो माने अछंती से माने से झियो को ट्रोल करि थांते से झियो को बदनाम करि थांते आज जदि से झियो सुइसाइड करि न थांता झियोटी जेतेबेले सुइसाइड करूछि सेतेबेले सबु तनाघना करा जाउछि झियोटी जदि सुइसाइड करि न थांता ताहले लोभर गोटे बाळ भी बंका ही न थांता एते फ्रॉड से दुई दुईटी स्त्री को छाड़ी तार निजर संतान को से केमिति भूली जाइछि निजर पिला को से छाड़ी चली जाइछि तार टिके भी मने पड़ुनी जे मोर गोटे पुओ अछि गोटे झियो अछि स्त्री को छाड़ी देबो स्त्री आउ का सहित मैरिज करिवो कि कोन तांकर गोटे डाइवोर्स भी हेबुए बाहागर आपण माने देखिचंती एमती नुंगरा सेलिब्रिटी मानकर बाहागर हुए डिवोर्स हुए एटा आपण माने देखिचंती किंतु निजर पुओ झियो को आपण माने केमती छाड़ी देबे एटा निराट सत्य कथा लोभंक पई से झियो सुइसाइड करिसंती एवं लोभ पूर्वर दुई दुईटी विवाहिता खाली दुईटी विवाहिता आमे देखि पारुछे केते जे झियोंकर जीवन बर्बाद करिछे एटा आमे देखि पारिने आज पर्यंत आमर बुलाबुली भितरे गोटे भाई साक्षात हेतिला से भाई मध्य हमको कहउथिला जे मो भौणी को लोभ बर्बाद करदेला एमिति ताकू प्रेम जाल रे फसई ताकू व्यवहार करिला एवं ताकू छाड़ी देला से भाई हमको कहतिले जार नाम मु नेबी नाही एमिति केते झियोंकु से बर्बाद करिछि हुए तो आज ए वीडियो रे किछि भक्त माने आसी खराब कमेंट करि पारंती किंतु एटा निराट सत्य जे लोभहस्ता विवाहिता तांकर दुईटी स्त्री को छाड़ी सारिछि तार पुओ झियों को छाड़ी सारिछि एटा निराट सत्य एवं लोभहस्तांको पाई से झियोटा मध्य से बेंगलुरु झियो मध्य से सुइसाइड करिछि आपण मानकर राय कोन सेटा आपण माने कमेंट माध्यम रे निश्चय जणैबे।